କ'ଣ ଦର୍ଶନ କରିପାରିବି, ସିଏ ଚାହିଁଲେ କରିବି, ମୁଁ ଭକ୍ତ ତାଙ୍କର। ତେଣୁ ଭକ୍ତର ଡୋରିର ବନ୍ଧା ଭଗବାନ ପଞ୍ଚଲିଙ୍ଗେଶ୍ୱର ଅନନ୍ୟ ଲିଙ୍ଗ, ପାଞ୍ଚଟା ଲିଙ୍ଗକୁ ଏକାଠି ଆପଣ ଦର୍ଶନ କରିବେ ସେଇଟା ଭାଗ୍ୟରେ ଥିଲେ ହବ ନା ହବନି। ସେ ଡାକିଲା, ଆମେ ଆସିଲୁ ଏତେ ବାଟରୁ। ଭୁବନେଶ୍ୱରରେ ଆପଣ ଦେଖୁଥିଲେ ଲିଙ୍ଗରାଜ ମନ୍ଦିରରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଏବଂ ଆହୁରି ମଧ୍ୟ ଆପଣ ଦେଖିବେ ଆମର ଓଡ଼ିଶାର କୋଣ ଅନୁକୋଣରେ ଆଜି ପଞ୍ଚଲିଙ୍ଗେଶ୍ୱରଙ୍କ ଯେମିତି ପାଖକୁ ଆସିଛନ୍ତି ସେମିତି କୋଣ ଅନୁକୋଣରେ ଆଜି ପ୍ରବଳ ଭିଡ଼ ଜମିଛି। ଆଜି ଜାଗର, ଆଜି ମହାଶିବରାତ୍ରି, କିନ୍ତୁ ଏଇ ହଠାତ୍ ବାବା ବାଲେଶ୍ୱରଙ୍କୁ ଆସିଲେ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପାଇଁ କାହିଁକି ମନ ବଳିଲା ନା ମହାପ୍ରଭୁ ଡାକିଲେ ଆପଣଙ୍କୁ? ମନ ବଳିଲାନି, ସେ ଡାକିକି ଆଣିଲେ। ମୁଁ ଯେଉଁ ସଭାକୁ ଆସିଥିଲି ସେ ସରି ନାହିଁ, ସେଇଟାକୁ ମୁଁ ଯାଇନି ଏପର୍ଯ୍ୟନ୍ତ, କିନ୍ତୁ ଠାକୁର ନିଜେ ମୋତେ ଲାଗିଲା ଯେମିତି ଆମକୁ ଭିଡ଼ିକି ଆଣିଛନ୍ତି, ଡାକିକି ଆଣିଛନ୍ତି, ଏଇଟା ସତ। ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛନ୍ତି, ଯେଉଁ ଜାଗାରେ ଇଏ ଝରଣା ଭିତରେ ଅଛନ୍ତି, ଇଏ ହେଉଛନ୍ତି ଅଦୃଶ୍ୟ, ଠାକୁରଙ୍କୁ ଦେଖି ହୁଏ ନା ସହଜରେ, ବର୍ଷକ ବାର ମାସ ସେ ଝରଣା ପାଣି ଭିତରେ ହିଁ ଅଛନ୍ତି, କେବଳ ସ୍ପର୍ଶ କରାଯାଏ। ଆପଣ କେମିତି ସ୍ପର୍ଶ କରିବେ, ଠାକୁରଙ୍କ ଦର୍ଶନ କରିବେ? ଆଜ୍ଞା ପ୍ରଣାମ ହେଉଛି। ଏଇଠୁ ଚାହିଁଲେ ମଧ୍ୟ ଜଣେ ଦର୍ଶନ କରିପାରିବ, ତାର ରୂପ ସେ ନିରାକାର, ତାକୁ ଆକାର ରୂପରେ ଦିଏ ଯେଉଁ ଭକ୍ତ, ସେଇ ରୂପରେ ପାଇବ। ମୁଁ ତାଙ୍କୁ ଏଇଠୁ ଦେଖିପାରୁଛି, ସେ ଯେତେ ଲୁଚି ରହିଲେ ମୋ ଠାକୁର ଆମ ଭିତରେ ଅଛନ୍ତି, ଆମେ ଭାବିଲା ମାତ୍ରେ ସେ ଉଭା ହେଇଯାଆନ୍ତି। ଯା ମୁହଁରେ ହସ ନାହିଁ ତା ଭିତରେ ଠାକୁର ନାହାନ୍ତି, ଯା ମୁହଁରେ ହସ ଆନନ୍ଦ ଅଛି ତା ଭିତରେ ଠାକୁର ଅଛନ୍ତି। ରାମକୃଷ୍ଣ ପରମହଂସ କହନ୍ତି ମଣିଷ ଭିତରେ ହିଁ ଭଗବାନ ସ୍ୱୟଂ ବିରାଜମାନ। ତମେ ମଣିଷକୁ ଭଲ ପା, ବାପା ମାଆଙ୍କୁ ମୁଣ୍ଡିଆ ମାର, ଆଗେ ମୁଣ୍ଡିଆ ମାରିବ ତାଙ୍କ ପୁଅ ଗଣପତିଙ୍କୁ, ଗଣନାଥ ଗଣର ଦେବତା, ସିଏ ହେଉଛନ୍ତି ଆଦ୍ୟ ଦେବତା, ତାକୁ ପୂଜା କଲା ପରେ ନେଇଯାଉ ନା। ଭଲ ଅଛ? ହଁ ନମସ୍କାର। ଆରେ ଭଲ ଅଛ? ହଁ ନିଅ। ଶେଷ ପ୍ରତିକ୍ରିୟା, ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପରେ ଆପଣ କ'ଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ? ମୁଁ ଦର୍ଶନ କରିବି, ପ୍ରାର୍ଥନା କରିବି, ବିଶ୍ୱ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଆମ ଓଡ଼ିଶାରେ ସବୁଠୁ ମୃତ୍ୟୁହାର କମ କରୋନା ସମୟରେ।